ନିଶ୍ଚିତ ଭାବରେ ହତାବିରା ମାଟି ନାମ ସେ ଗୌର ଏବଂ ହତାବିରାକୁ ଭାରତବର୍ଷରେ ସମଗ୍ର ପୃଥିବୀରେ ପହଞ୍ଚାଇଥିବା ପ୍ରବଳ ଗୌରବ ପାଇଁ ଆମେ ଆଜି ମାଆଙ୍କ ପୀଠରେ ପୂଜାର୍ଚ୍ଚନା କରୁ ଅଖଣ୍ଡ ଦୀପ ପ୍ରଜ୍ୱଳନ ଆମେ ନିଶ୍ଚିତ ଭାବରେ ଆଶା କରିବୁ ମାଆଙ୍କର ଆଶୀର୍ବାଦ ହୋଇକି ଗାଁ ସାହିରେ ସେ ଏବେ ବି ବିଶ୍ୱରେ ନମ୍ବର ୱାନ୍ ପାରାବାଡ଼ି ମେଳା ପିଲା ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଗୋଲ୍ଡ ଧରିକି ସେ ପାରାବାଡ଼ିରୁ ଓଡ଼ିଶାକୁ ଫେରିବେ ଆଉ ନିଶ୍ଚିତ ଭାବରେ ଆମର ପୁଣି ଗୌରବ ବଢ଼ିବ ଏବଂ ସମଗ୍ର ବିଶ୍ୱରେ ହତାବିରା ମାଟିର ନାଁ ଆଉ ଥରେ ଖେଳକୁ ନେଇ ରାଜ୍ୟ ସରକାର କିପରି ଦେଖୁଛନ୍ତି ତୁମର ଭଗବାନଙ୍କୁ ସେ ନେଇ ଆପଣଙ୍କୁ ନିଶ୍ଚିତ ଭାବରେ ସେ ବ୍ୟକ୍ତିଗତ ଭାବରେ ଆମ ନିଜେ କହିପାରିବେ ସେ ଜିନିଷ କିନ୍ତୁ ଯାହା ଆମର ଯାହା ନଲେଜ୍ ରହିଛି ବିଗତ ଦିନରେ ଯେତେବେଳେ ସେ ବିଭିନ୍ନ ଚମ୍ପିଅନସିପ୍ ଭାଗ ହୋଇଥିଲେ ସରକାରଙ୍କ ସାହାଯ୍ୟ ରହିଥିଲା ସରକାର ପ୍ରୋତ୍ସାହନ ଦେଇଥିଲେ ତା'ପରେ ଉଭୟ ସରକାର ପ୍ରୋତ୍ସାହନ ରହିଛି ଏବଂ ଧନ୍ୟବାଦ ଓଡ଼ିଶା ସରକାରକୁ ଏବେ କ୍ରୀଡ଼ା ପ୍ରତି ଟିକେ ସ୍ପେଶିଆଲ୍ ଇଣ୍ଟରେଷ୍ଟ ରହିଛି ତାଙ୍କର ସେ ସ୍ପେଶିଆଲ୍ ଇଣ୍ଟରେଷ୍ଟ ରହିଛି ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ ଯେ ପାରାଲମ୍ପିକ୍ରେ ଅଲମ୍ପିକ୍ରେ ଗୋଲ୍ଡ ଆଣିଲା ପରେ ନିଶ୍ଚିତ ଭାବରେ ପ୍ରମୋଦକୁ ନେଇକରି ଆମର ଅଞ୍ଚଳର ଯେଉଁ ପିଲାମାନେ ରହିଛନ୍ତି ସମଗ୍ର ଓଡ଼ିଶା ପିଲାମାନେ ଆହୁରି ଉତ୍ସାହିତ ହେବେ ଏବଂ ଯେଉଁ ପାରା ଖେଳାଳିମାନେ ଯେଉଁ ନିରୁତ୍ସାହିତ ରହିଛନ୍ତି ଯେ ଆମ ଦ୍ୱାରା କ'ଣ ହେବ ନ ହେବ ବୋଲି ସେଥିରେ ନିଶ୍ଚିତ ଭାବରେ ତାଙ୍କର ଶକ୍ତି ବଢ଼ିବ ତାଙ୍କର ଆକର୍ଷଣ ବଢ଼ିବ ଆଉ ସରକାରଙ୍କୁ ଅନୁରୋଧ କରିବୁ ଯେ ସେମାନଙ୍କର ପ୍ରତି ମଧ୍ୟରେ ବି ସେମାନେ ଗୋଟେ ପ୍ରେସ୍ ମିଟ୍ କରିଥିଲେ ତାଙ୍କର ବିଭିନ୍ନ ଦାବି ରହିଛି ସେଟା ବି ସରକାର ଟିକେ ଗୁରୁତ୍ୱ ସହ ବିଚାର କରନ୍ତୁ ଆଉ ଆପଣଙ୍କ ମାଧ୍ୟମରେ ପ୍ରମୋଦ ଭଗତଙ୍କର ଯିଏ କୋଚ୍ ଥିଲେ ଶିବ ପ୍ରସାଦ ଦାସ ତାଙ୍କୁ ସରକାର କାଲି ସମ୍ମାନ